ତା ଉପରେ ମୁଁ ଇଡ଼କୋର ଅଧିକାରୀମାନଙ୍କୁ କହିଛି ଯେ ଆମର ଷ୍ଟାଟସ୍ କ'ଣ, ଆମେ କେତେ ଲ୍ୟାଣ୍ଡ ଡେଭଲପମେଣ୍ଟ କରେଇଛେ, କେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରେଇଛେ, ଆମେ କାହାକୁ କେତେ ଲ୍ୟାଣ୍ଡ ଦେଇଛେ ଏବଂ କେତେ ଇଣ୍ଡଷ୍ଟ୍ରି ହେଇଛି, କେତେ ବନ୍ଦ ହେଇଛି, ଆଉ କେତେ କାହିଁକି ହେଇନି, ତା ରିପୋର୍ଟ ଆସିଲା ପରେ ତା ଉପରେ ଆମେ ଅନୁଧ୍ୟାନ କରିକି ତା ଉପରେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଇଏ ସରକାର, ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ନେବା ପାଇଁ ଚେଷ୍ଟା କରିବ। ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିର ସମ୍ଭାବନା ଅଛି, ଯେମିତି ଆପଣ ଦେଖନ୍ତୁ ଏଠି ଫାର୍ମାର ପାର୍କ ନାହିଁ, ଅଟୋମୋବାଇଲ୍ ସେକ୍ଟର ହେଉ, ସୋଲାର ହେଉ, ବିଭିନ୍ନ ପ୍ରକାର ସମ୍ଭାବନା ଅଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଗକୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିବ, କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବେ, ଇନଭେଷ୍ଟର ଆସିବେ, ତା ପାଇଁ ଆମେ ସବୁ ପ୍ରକାର ପ୍ଲାଟଫର୍ମ ତିଆରି କରିବୁ। ଯେଉଁ ଶାସନ ନୀତିରେ ପରିବର୍ତ୍ତନ ଦରକାର ତାକୁ କରି କିଭଳି ଭାବରେ ଏଠି ଆଗକୁ ଯିବ ଓଡ଼ିଶା ଶିଳ୍ପ କ୍ଷେତ୍ରରେ, ଆମେ ତା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।